ତ ସାଙ୍ଗମାନେ ପୃଥିବୀ ଫାଟିଗଲା ବୋଲି ଜଙ୍ଗଲର ସବୁ ପଶୁପକ୍ଷୀ ଦୌଡ଼ିବାକୁ ଲାଗିଲେ। ଏଣେ ବାଘ ମାମୁଙ୍କର ତ ଅଣ୍ଟା ଭାଙ୍ଗି ଯାଇଛି, ତେଣୁ ସେ ଦୌଡ଼ିକି ଯାଇପାରୁନାହାନ୍ତି। ତାକୁ ଛାଡ଼ିକି ଟୁନାଟୁନି ବି ଯାଇପାରୁନାହାନ୍ତି। ବାଘ ମାମୁଁ ଏଣେ ଡରିକି ଛାନିଆ, ତାଙ୍କ ମୁହଁରୁ କାନ୍ଦ ବାହାରିବା ଉପରେ। ସେତେବେଳେ ଟୁନା ମନେ ମନେ ଭାବୁଛି, ଆରେ ଯଦି ପୃଥିବୀ ଫାଟି ଯାଇଥାନ୍ତା ଆମେ କ'ଣ ଏବେ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତୁ? କିଛି ତ ଗୋଟେ ଭୁଲ ବୁଝାମଣା ହେଇଛି। ଏହା ଭାବି ସେ ଜଙ୍ଗଲ ଆଡ଼କୁ ସିଧା ଚାଲିଗଲା। ଜଙ୍ଗଲ ମଝିରେ ଗୋଟେ ବଡ଼ ବେଲ ଗଛ ଥିଲା। ସେ ଗଛରୁ ଗୋଟେ ବଡ଼ ପାଚିଲା ବେଲ ପଡ଼ିଯାଇଛି। ତାହା ଶୁଣି ବିଲୁଆ ନନା ଗୁଜବ କରିଛି। ହଉ ଛାଡ଼ନ୍ତୁ ସେ କଥା, ଆମେ ଏବେ ସେ ବେଲରେ ପଣା ବନେଇକି ପିଇବା। ଆଉ ଆପଣମାନଙ୍କୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ରହୁଛି। ଜୟ ଜଗନ୍ନାଥ।